ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପିଙ୍କୁ ନାଗ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର, ଇଣ୍ଟରନେଟ୍, ଟ୍ୱିଟର, ହ୍ୱାଟ୍ସଆପ୍, Facebook, ୟୁଟ୍ୟୁବ୍ର ନିର୍ମାତାମାନଙ୍କ ସମ୍ବନ୍ଧରେ ଏବଂ ସେ ଏହାକୁ କେଉଁ ବର୍ଷ ନିର୍ମାଣ କରିଥିଲେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆମେ ଦେଖିନେବା ଫେସବୁକ୍ ସମ୍ବନ୍ଧରେ। ଫେସବୁକ୍, ଯାହାକି ଏବେ ବହୁଳ ବ୍ୟବହାର ହେଉଛି। ଫେସବୁକ୍ର ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ, ଯିଏକି ଏହାକୁ 4 ଫେବୃଆରୀ 2004 ମସିହାରେ ନିର୍ମାଣ କରିଥିଲେ। ଏହାପରେ ଦେଖିନେବା ବନ୍ଧୁଗଣ, କମ୍ପ୍ୟୁଟର। କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ। କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ, ଯିଏକି ଏହାକୁ 19th ସେଞ୍ଚୁରୀରେ ଡେଭଲପ୍ କରିଥିଲେ ଏବଂ ଏହାକୁ ଡେଭଲପ୍ କରିବା ଯୋଗୁଁ ତାଙ୍କୁ କମ୍ପ୍ୟୁଟରର ଜନକ କୁହାଯାଏ। ତ ବନ୍ଧୁଗଣ, ଏହାପରେ ଆମେ ଦେଖିନେବା ହ୍ୱାଟ୍ସଆପ୍, ଯାହାକି ଏବେ ମେସେଜିଂ ପାଇଁ ବହୁଳ ଭାବରେ ବ୍ୟବହାର ହେଉଛି। ଏହାର ଫାଉଣ୍ଡର ହେଉଛନ୍ତି ଜେନ୍ କମ୍। ସେ ହ୍ୱାଟ୍ସଆପ୍କୁ ବର୍ଷ 2009 ମସିହାରେ ଡେଭଲପ୍ କରିଥିଲେ। ଏହାପରେ ବନ୍ଧୁଗଣ, ଏବେ ଦେଖିନେବା ଟ୍ୱିଟର ସମ୍ବନ୍ଧରେ, ଯାହାକି ଏବେ ଗଭର୍ଣ୍ଣମେଣ୍ଟ ଗ୍ରିଭିଆନ୍ସ ପାଇଁ ବହୁଳ ଭାବରେ ବ୍ୟବହାର ହେଉଛି। ଟ୍ୱିଟରକୁ ଚାରିଜଣ ସାଙ୍ଗ ମିଶି ନିର୍ମାଣ କରିଥିଲେ ମାର୍ଚ୍ଚ 2006 ମସିହାରେ। ଜ୍ୟାକ୍ ଡୋର୍ସି, ନୋଆ ଗ୍ଲାସ୍, ବିଜ୍ ଷ୍ଟୋନ୍, ଇଭାନ୍ ୱିଲିୟମ୍ସ, ଏହି ଚାରିଜଣ ମିଶିକି ଟ୍ୱିଟରର ଫାଉଣ୍ଡର ହେଇଥିଲେ। ଏହାପରେ ଆମେ ଦେଖିନେବା ବନ୍ଧୁଗଣ, ୟୁଟ୍ୟୁବ୍ ସମ୍ବନ୍ଧରେ। ୟୁଟ୍ୟୁବ୍, ଯାହାକି ଆଜିକାଲି ବହୁଳ ଭାବରେ ବ୍ୟବହାର ହେଉଛି ବିଭିନ୍ନ ପ୍ରକାର ସର୍ଚ୍ଚ ଖୋଜିବା ପାଇଁ ଏବଂ ୟୁଟ୍ୟୁବକୁ ଆମେ ବହୁଳ ଭାବରେ ବ୍ୟବହାର କରୁଛୁ। ଏହାକୁ ମଧ୍ୟ ତିନି ଜଣ ବନ୍ଧୁ ମିଶିକି ଫାଉଣ୍ଡ କରିଥିଲେ। ସେ ତିନି ଜଣ ହେଉଛନ୍ତି ଷ୍ଟିଭ୍ ଚେନ୍, ଚାଡ୍ ହର୍ଲି, ଜାଭେଦ କରିମ। ଏହି ତିନି ଜଣ ବନ୍ଧୁ ମିଶିକି ୟୁଟ୍ୟୁବକୁ ଫାଉଣ୍ଡର ଥିଲେ। ଏହିସବୁ ଆପ୍ସକୁ ଚଲାଇବା ପାଇଁ ଇଣ୍ଟରନେଟ୍ର ବ୍ୟବହାର ଆମେ କରିଥାଉ ଏବଂ ଇଣ୍ଟରନେଟ୍ର ଡେଭଲପର ବା ଫାଉଣ୍ଡର ହେଉଛନ୍ତି ଦୁଇ ଜଣ। ସେ ହେଉଛନ୍ତି ରବର୍ଟ କାନ୍ ଏବଂ ଭିଣ୍ଟ ସର୍ଫ। ଏ ଦୁଇ ଜଣ ମିଶି ବର୍ଷ 1970 ମସିହାରେ ଇଣ୍ଟରନେଟ୍କୁ ଡେଭଲପ୍ କରିଥିଲେ। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।